କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆ ଜାଣେ ସେ ଦୟାଳୁ ଦେବତା। ପୁରୀ ପଞ୍ଚକୋଶୀ ଭିତରେ ବାଡ଼ିରେ ନଡ଼ିଆ ଆମ୍ବଫଳ ଯାହା କିଛି ହୁଏ ତାଙ୍କୁ ହିଁ ଶ୍ରଦ୍ଧାରେ ଅର୍ପଣ କରାଯାଏ। ସେହିପରି କ୍ଷେତରେ ଧାନ ମୁଗ ଫସଲ ଏସବୁ ହେଲେ ଓଡ଼ିଆ ଘରୁ ପ୍ରଥମ ଅମଳ ତାଙ୍କୁ ସମର୍ପଣ କରାଯାଏ। ସବୁ କାର୍ଯ୍ୟର ପୁଣି ସବୁ ମଙ୍ଗଳର ସେ ଯେ ଏକମାତ୍ର କାରଣ ଏକଥା ଓଡ଼ିଆମାନେ ବିଶ୍ୱାସ କରି ଆସିଛନ୍ତି। ତେଣୁ ଘରେ ବା ବାଡ଼ିରେ ହେଉଥିବା ପ୍ରଥମ ଭଲ ସୁଆଦିଆ ଜିନିଷକୁ ଅତ୍ୟନ୍ତ ଶ୍ରଦ୍ଧାରେ ପ୍ରଭୁଙ୍କୁ ଭେଟି ଦେଇ ପରେ ତାକୁ ପ୍ରସାଦ ଭାବରେ ଗ୍ରହଣ କରିଥାନ୍ତି। ଶାସ୍ତ୍ର କହେ ସେ ତ ଭାବକୁ ନିକଟ ଅଭାବକୁ ଦୂର। ଯିଏ ଭାବରେ ଡାକିଦେଲା ସେ ତାର ହେଇଯାଆନ୍ତି। ତାର ସବୁ ଦୁଃଖ କଷ୍ଟକୁ ଲାଘବ କରିଦିଅନ୍ତି ପ୍ରଭୁ। ଭକ୍ତ ଦାସିଆ ହାତରୁ ସେ ନଡ଼ିଆକୁ ଗ୍ରହଣ କରିପାରନ୍ତି। ପୁଣି ଭକ୍ତ ବଳରାମ ଦାସଙ୍କୁ ଦର୍ଶନ ଦେବା ପାଇଁ ବାଲି ରଥରେ ଉଭା ହେଇପାରନ୍ତି। ଭାବର ଠାକୁର ସିଏ। ପ୍ରେମରେ ଭକ୍ତିରେ ଆବେଗରେ ସହଜରେ ବନ୍ଧା ପଡ଼ିଯାଆନ୍ତି। ତାଙ୍କ ପାଇଁ ପରା କ୍ଷେତ୍ର ହେଇଯାଏ ଶ୍ରୀକ୍ଷେତ୍ର, ମନ୍ଦିର ହେଇଯାଏ ଶ୍ରୀମନ୍ଦିର। ତାଙ୍କ ଆଶୀର୍ବାଦରୁ ଘର ପରିବାରରେ ଛାଇଯାଏ ସୁଖର ସଂସାର। ସେଥିପାଇଁ ତ ଦୂର ଅଦୂର ଭାବ ଅଭାବ ପାପ ପୁଣ୍ୟ ସୁଖ ଦୁଃଖ ଯିଏ ଯେଉଁଠି ଯେମିତି ଥିଲେ ବି ସମସ୍ତଙ୍କ ପାଇଁ ସେ ହେଉଛନ୍ତି ସର୍ବମଙ୍ଗଳ ଜଗନ୍ନାଥ। ସେହି ମହାପ୍ରଭୁ କାଳରୁ କାଳ ଅନନ୍ତ କାଳ ଧରି ସର୍ବମଙ୍ଗଳ ଜଗନ୍ନାଥ ଭାବରେ ଉତ୍କଳ ମାଟିରେ ପୂଜା ପାଇ ଆସୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ପ୍ରାତଃସ୍ମରଣୀୟ ଦେବତା। ସେ କେବଳ ଓଡ଼ିଆଙ୍କର ଦେବତା ନୁହନ୍ତି, ସାରା ଜଗତର ଆରାଧ୍ୟ ଦେବତା ଭାବରେ